ରୁଚିକାଙ୍କ ମୃତ୍ୟୁ ଆଜି ଚତୁର୍ଥ ଦିନରେ ପହଞ୍ଚିଲାଣି। ତଥାପି ସେହି ତିନିଜଣ ଛାତ୍ରୀଙ୍କର ପରିଚୟ ମିଳିପାରିନାହିଁ। ପୋଲିସଙ୍କର ତନାଘନା ଛାନଭିନ୍ ପରେ ମଧ୍ୟ ଧରା ପଡ଼ିପାରିନାହାନ୍ତି ସେହି ତିନି ଛାତ୍ରୀ। ସିନିୟରମାନଙ୍କୁ ପଚରାଉଚରା କରିବା ପରେ ତିନି ସିନିୟରଙ୍କର କିଛିଟା ସୁରାକ ମିଳିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନେ ପ୍ଲସ୍ ଥ୍ରୀ ଶେଷ ବର୍ଷର ଛାତ୍ରୀ। ସେମାନେ ର୍ୟାଗିଂ କରିଛନ୍ତି କି ନ କରିଛନ୍ତି, ତାହା ମଧ୍ୟ ଜଣାପଡ଼ିପାରି ନାହିଁ। ରୁଚିକାଙ୍କ ବାପା, ମା ଓ କଲେଜର କେତେକ ଛାତ୍ରଛାତ୍ରୀ ବର୍ଷାକୁ ଭ୍ରୂକ୍ଷେପ ନ କରି ରାଜରାସ୍ତାରେ ବସି ନ୍ୟାୟ ଭିକ୍ଷା କରୁଛନ୍ତି। ତିନି ଜଣଙ୍କ ଯୋଗୁଁ ଗୋଟିଏ ସରଳ ନିଷ୍ପାପ ଜୀବନଦୀପ ଅକାଳରେ ଲିଭିଗଲା। ବାପ ମାଆଙ୍କୁ କୋଳଶୂନ୍ୟ କରିଦେଇଗଲା। ର୍ୟାଗିଂ ଯେ କେତେ ମାରାତ୍ମକ, ଏହା ସବୁ ଛାତ୍ରଛାତ୍ରୀ ଜାଣିବା ଦରକାର। ଫିଜିକାଲି ହେଉ ବା ମେଣ୍ଟାଲି, ର୍ୟାଗିଂ ହିଁ ର୍ୟାଗିଂ। ତେଣୁ ଯେଉଁ ତିନି ଜଣ ଗୋଟିଏ ସରଳ ଝିଅକୁ ଏତେ କଷ୍ଟ ଦେଇଛନ୍ତି, ତାଙ୍କୁ କଠୋରରୁ କଠୋରତର ଦଣ୍ଡ ଦିଆଯାଉ, ଏହା ସମସ୍ତଙ୍କର ପ୍ରାର୍ଥନା। ତାଙ୍କ ରୁମ୍ରୁ ଯେଉଁ ଚିଠିଟି ମିଳିଥିଲା, ତାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ତାହା ସତରେ ରୁଚିକାଙ୍କର ହାତଲେଖା ନା ଅନ୍ୟ କାହାର, ଆଉ କିଛି ଦିନ ପରେ ତା'ର ରିପୋର୍ଟ ଆସିଯିବ। ସମସ୍ତଙ୍କର ଗୋଟିଏ ଦାବି, ତିନି ଜଣଙ୍କୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ ଏବଂ ତାଙ୍କୁ ଏ କଲେଜରୁ ରଷ୍ଟିକେଟ୍ କରାଯାଉ। ଏପରିକି କୌଣସି କଲେଜରେ ଯେପରି ସେମାନେ ଆଉ ପଢ଼ିପାରିବେ ନାହିଁ। ତାହେଲେ ସେମାନେ ତାଙ୍କ କଲାକର୍ମର ଫଳ ପାଇପାରିବେ।